ଶ୍ରୀମଦ୍ଭାଗବତ ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟ। ସୁତ ଉବାଚ ଅଘାଦଇତ୍ୟ ନାଶ ଶୁଣି ପରୀକ୍ଷ ମନେ ମନେ ଗୁଣି କୃଷ୍ଣଚରିତ ଅଗୋଚର ଦେଖି ଚକିତ ବେଦବର ସନ୍ଦେହ ବାକ୍ୟ ଶୁଣି ରାଏ ନମଇ ସୁକ ମୁନି ପାଏ। ରାଜା ଉବାଚ ଭୋମୁନି ତୁତ ପୁଣ୍ୟ ଚେତା ହରିବ ଏ ମୋହର ଚିନ୍ତା ସନ୍ଦେହ ଫେଡ଼ିବା ମୋହର ମାୟା କି କଲେ ଚକ୍ରଧର ସର୍ପର ଗର୍ଭୁ ଦାମୋଦର ତାରିଲେ ବାଛୁରୀ କୁମର ମାତାଙ୍କ ଆଗେ ଗୋପସୁତେ କହିଲେ ବରଷକ ଅନ୍ତେ ସର୍ପ ଆମ୍ଭକୁ ଗିଳିଥିଲା ଆଯୋଗ ଶ୍ରୀକୃଷ୍ଣ ରଖିଲା ତୁମ୍ଭର ଉଦର ଶୀତଳ କଲ୍ୟାଣ ନେଉ ନନ୍ଦବାଳ ଏମନ୍ତ ବୋଲିଣ କୁମରେ କହିଲେ ଯେ ଯାହାର ଘରେ ଆବର କଥା ଏ ସଂଶୟ ଭମୁନିବର ମତେ କହ ଅଘା ଜୀବନ ଦେହୁ ଛାଡ଼ି ଗଗନ ପଥେ ଥିଲା ଉଡ଼ି ସେ କେହ୍ନେ ବାହୁଡ଼ି ଅଇଲା ଗୋବିନ୍ଦ ଶରୀରେ ପଶିଲା ଏବେନି କଥା ଅଗୋଚର ବିଚାରି କହ ମୁନିବର ଏ ବଡ଼ ସଂଶୟ ମୋ ଚିତେ ଭୋମୁନି ନ ଯାଇ ପରତେ ବରଷେ ଥିଲେ ପୋଏ କାହିଁ କିବା ମୋହିଲେ ଭାବଗ୍ରାହୀ ଏ କଥା ମୋତେ କୌତୁକ କାହିଁ ବଞ୍ଚିଲେ ବରଷକ ମୋର ଜୀବନ ହେଉ ସୁଖ ତୋ ବାଣୀ ଶୁଣି ଯାଉ ଦୁଃଖ କ୍ଷତ୍ରିୟ ବଂଶେ ମୋହି ଜାତ ଧନ୍ୟ ମୋହର ତାତ ମାତ ହରିଚରିତ ସୁଧା ଜଳ ତମୁଖୁ ଗଳୁଛି ନିର୍ମଳ ସେ ଜଳେ ଧୋଇ ମୋର ଚିତ୍ତ ମରଣେ ହୋଇ ବିନିଶ୍ଚିନ୍ତ। ସୁତ ଉବାଚ ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ ମୁନି ବସିଲେ ଯୋଗ ଧ୍ୟାନେ ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ବେନି ଲୋଚନୁ ବହି ନୀର ବୋଲନ୍ତି ଶୁଣ ନୃପବର। ଶୁକ ଉବାଚ ହରି ସେବକ ଶିରୋମଣି ଶୁଣ ଶ୍ରୀ ଭାଗବତ ବାଣୀ ସାଧୁଙ୍କ ମଧ୍ୟେ ତୁ ହି ସାଧୁ ତରିବୁ ଭବ ପରମାଦୁ ଯେତେ କହିଲି ଭାଗବତ ତୋଷ ନହିଲା ତୋର ଚିତ୍ତ ତୁ ପୁଣ୍ୟ ପୁରୁଷ ବିବେକ ହେଳେ ଜିଣିଲୁ ତିନି ଲୋକ ସାଧୁ ଜନଙ୍କର ଏ ଗତି ଯେ ସନେ ବିଟ ପିଜୁବତୀ ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇ ଥାଏ ମନ ସଂସାରେ ଥାଇ ଯେ ଏମନ୍ତ ନିକଟେ ପାଇ ସେ ଅନନ୍ତ ଏବେ ତୁ ଶୁଣ ସ୍ଥିର ହୋଇ ଭାବ ସେବକେ ଏହା କହି ଯାହା ତୁ ପୁଛିଲୁ ନୃପତି ବାଳୁତମାନଙ୍କର ଗତି ଅଘାର ଜୀବନ ମକ୍ଷଣ ଆଗ କହିବା ତାହା ଶୁଣ ପଛେ କହିବା ବନ ଭୋଜା ଶୁଣ ତୁ ସୋମ ବଂଶୀ ରାଜା ଅଘାର ମୁଖେ ଦେବ ହରି କଣ୍ଠରେ ରହିଲେ ଆବରି ତାଳୁ ଫାଟିଣ ପ୍ରାଣ ଗଲା ଶ୍ରୀକୃଷ୍ଣ ମୁଖ ନ ଦେଖିଲା ମନେ ବିଚାର କଲା ଜୀବ ସଂସାର ସୁଖ ପଦ୍ମନାଭ ଏହାର ଶ୍ରୀଚରଣ ଧରି ଭବୁ ଶଙ୍କର କଲେ ତରି ମୋହର ଆନେ କିସ କାର୍ଯ୍ୟ ଏସେ ଦେବାଧି ଦେବରାଜ ଏତେକ ବିଚାରିଲେ ଉଟି ଗର୍ଭେ ପଶିଲା ତାଳୁ ଫାଟି ଚାହିଁଲା ଶ୍ରୀକୃଷ୍ଣର ମୁଖ ତେଜିଲା ଭବ ଭୟ ଦୁଃଖ ପ୍ରାଣ ପବନ ପଞ୍ଚଭୂତ ଅଖଣ୍ଡ ସୁଖ ଜ୍ଞାନ ତତ୍ତ୍ୱ ଶ୍ରୀହରି ଶରୀରେ ମିଶିଲା ନିର୍ବାଣ ମୁକ୍ତି ସେ ଲଭିଲା ଅର୍ଦ୍ଧ ଆକାଶେ ସୁରଗଣ ଦେଖିଲେ ଅଘାର ମକ୍ଷଣ
ବ୍ରହ୍ମଲୋକରୁ ବ୍ରହ୍ମା ଆସି ସନକ ଆଦି ବ୍ରହ୍ମ ଋଷି ଦେଖିଣ ରିପୁ ମୋକ୍ଷ ଗତି କୃଷ୍ଣଙ୍କୁ ପ୍ରଶଂସା କରନ୍ତି। ବସିଣ ହଂସ ବାହାନରେ ଚତୁର୍ବଦନେ ସ୍ତୁତି କରେ। ପିତା ଦେଖିଲେ ବୃନ୍ଦାବନ କାଳିନ୍ଦୀ ସକଳ ପୁଲିନ ମନେ ବିଚାରି ବେଦପତି ଦେଖିବେ ପୁଅଙ୍କର ଗତି। ଅନ୍ତର ହୋଇ ନ ରହିଲେ ଶୁଣ ରାଜନ ଏହା ଭଲେ ମରଣୁ ତରି ଗୋପ ବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ ଗୋପାଳ ପୁଅଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଜ ବାଲିକୁଦ ଚାହାନ୍ତେ ଲାଗଇ ଆନନ୍ଦ ନିର୍ମଳ ଯମୁନାର ଜଳ ପବନ ବହଇ ଶୀତଳ। ନାନା କୁସୁମେ ଜଳସ୍ଥଳ ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି ଭ୍ରମରେ ମନ ହର ଧ୍ୱନି। ନବ ପଲ୍ଲବ ତରୁଗଣ ମୟୂର କଣ୍ଠ ନାଦ ଶୁଣ। ଏଠାରେ ହୁଅ ଏକ ମେଳ ବୋଲନ୍ତି ପ୍ରଭୁ ଆଦିମୂଳ। ବର୍ଷା କରନ୍ତୁ ଜଳପାନ ସକଳେ କରି ବାସ୍ନାହାନ। ଦେଖ କୋମଳ ଘାସ ତୀରେ ବାଛୁରୀ ଚରନ୍ତୁ ସୁଧୀରେ। ଅନ୍ନ ଭୋଜନ ବସି କର ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର କ୍ଷୁଧାଏ ଦେହ ଥରହର। ମରୁଣୁ ଉବୁରିଲ ଆଜି ପେଟ ପୂରେଇ ଅନ୍ନ ଭୁଞ୍ଜି। ତୁମ୍ଭମାନଙ୍କୁ ଯେ ଜଗାଇ ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପୋଏ ହରସ ହୋଇଲେ ଥକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ ହନ ଥୋଇଲେ ବାଳିକୁଦେ। ବର୍ଷାଙ୍କୁ ଜଳ ପିଆଇଲେ କୋମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପ ପୋଏ ସ୍ନାନ ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ ଅନ୍ନ ଫେଇଲେ ଯେ ଯାହାରେ। କେ ବୃକ୍ଷୁ ପତ୍ର ତୋଳି ଆଣି ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ ଅନ୍ନ ବାଢ଼ନ୍ତି ତାହା ଧୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ କେ ବୃକ୍ଷୁ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ ବ୍ୟଞ୍ଜନ ଆଣିଛ କେତେ। ଶୁଣି ସାନନ୍ଦ ମନେ ପୋଏ ମଧ୍ୟେ ବସିଲେ ଦେବରାଇ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି କହନ୍ତି ବେନି କର ଯୋଡ଼ି। ଦେଖ ଶ୍ରୀକୃଷ୍ଣ ମୋର ଭାତ ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା ବେଲ କରଡ଼ି ଲୁଣ ଅଁଳା। କେ ବୋଲେ ଦଧି ଅନ୍ନ ମୋର ନିର୍ମଳ ଦେଖ ଦାମୋଦର। କେ ବୋଲେ ସରୁ ଭାତ ମୁହିଁ ଆଣିଛି ଖାଇବାର ପାଇଁ। କେ ବୋଲେ ତୁଚ୍ଛା ଅନ୍ନ ମୋର ଭୁଞ୍ଜିବି ପଛେ ଗୋଳି ନୀର। ଏମନ୍ତେ ନେଇ ଦେଖାଇଲେ ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ ବେଣୁ ଖୋସିଲେ ବାମ ପାଶେ। କାଖେ ଜାଖିଲେ ସିଙ୍ଗା ବେତ ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଁଏଳା ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ ନିଶ୍ଚିନ୍ତେ କର ହୋ ଭଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ ବସି ମଣ୍ଡଳାକାର ହୋଇ। ସହସ୍ରେ କେଶର କମଳ ଯେନେ ବେଷ୍ଟିତ ପଦ୍ମଦଳ।
शोभा पाइला बृन्दावन हरसे करन्ति भोजन सकल पुअंकु परसी मध्ये बसिले ब्रह्मराशि कृष्णर गोष्ठी पद्म प्राये स्वर्गे देखन्ति देवताए विविध मते परिहास गोपकुमरे हस हस दिव्य व्यंजन मुखे भरी बोलन्ति शुण नरहरि ए स्वाद अधिक मोहर ग्रासे भोजन तुम्भे कर श्रीकृष्ण अधरे दियन्ति एककु आरे कहन्ति आनंद गोपालक मन हरसे करन्ति भोजन यज्ञ भोक्ता बाल केली देखन्ति स्वर्ग लोके मिली मध्ये बसाई पीतवास बालके हुअन्ति हरस गोविंद क्रीडा रस रंगे गोपाल बालकंक संगे हरसे होई मत भळ एकी समदन गोपाल अन्न लोचुये घेनी करे दियन्ति पुअंक हस्तरे पोएता घेनी जाती दूरे भुंजन्ति लता अभ्यंतरे हसी बोलन्ति पुणी आसी बोलन्ति देव ब्रह्मराशि केहू बोलन्ति मोते दिय हरस नाद गह गह पुणी दयन्ति नंदबाळ भुंजन्ति नाचन्ति गोपाळ हरि चहल घन घन भुजति प्रभु भगवान एमन्ते अवशेषे भोजी नृत्य करन्ति मन मजी स्वर्गे देखन्ति देव वृन्द गोपाल पुअंक आनंद ब्रह्मा जे देखुथिले सुने आसे मिलिले वृन्दावने देखिण गोविंदर गति मने चिंतई वेदपति अल्प दिने भगवान गोकुले पड़ी हेले भ्रम आत्मा को न चिन्हई किछि गोपाल मेले भुंजुअछि एहार अविवेकपण केन्हे बोलाई नारायण ए कथा जानिबा के मन्ते संदेह लागिला तो मते देखिली असुर मक्षण एबे भुंजई पुडान पुअंक उच्छिष्ट व्यंजन आपणे करई भोजन जेबे अटई चक्रधर मोर मायारु हेउ पार एहाकु माया मु करिबी पश्चा बालक हरि नेबी देखिबी एहार विकल केमन्ते रखिब गोकुल एमन्त विचारई बसी अन्न भुंजन्ति ब्रह्मराशि कमल तृण चरी चरी गहने पशिले बाछुरी मायारे ब्रह्मा ताहा हरि रखिले कमंडले भरी गोपाले बश्चा न देखिले अन्न भोजन उपेक्षिले चकिते चौदिगे चाही बोलन्ति कृष्णंकु अनाई बचाए गले केउ कति शुणिबा प्रभु दासरथी निकटे बश्चा नदी सई जे झारे आणी बुअड़ाई शुणी बोलन्ति कृष्ण हसी मुही आणिबी बने पसी समस्ते एही ठारे थाओ अन्न व्यंजन सबु खाओ आम्भे आसिबु बच्चा लोड़ी बोलिण घेनिले कौड़ी सुखे भोजन पान कर कही चलिले वेणुधर पंचगरास तुंडे भरी अन्न पुड़ाए करे धरी गिरी कानन नदी तीरे खोजन्ति जाल जर जरी कृष्ण न देखी वेदपति मिलिले कुमरंक कति मायार बळे ज्ञान हरि पुअंकु कमंडले भरी तक्षणे घेणी न चलिले पर्वत क्रोटरे रखिले
ବୃନ୍ଦାବନକୁ ଅନାଇଲେ ନିଜ ଭୁବନେ ବିଜେ କଲେ। ବଚାନ ପାଇ ବନମାଳି ପୁଣି ଭୋଜନ ସ୍ଥାନେ ମିଳି। ଦେଖିଲେ ଗୋପ ପୋଏ ନାହିଁ ଚକିତେ ଚଉଦିଗେ ଚାହିଁ। ବାଳକେ କେଣେ ଗଲେ ବୋଲି ଡାକନ୍ତି ଯେଝା ନାମ ଧରି। ବଚା ବାଳକେ ବନେ ଖୋଜି ଡାକନ୍ତି ଗତି ପତ ହେଇଜି। ବୋଲନ୍ତି କିସ ବିପରୀତ କେ ନେଲା ବଚା ଗୋପସୂତ। ବେଳ ହୋଇଲା ଅବସାନ ଗୋରୁଏ ମିଳିଲେ ସଦନ। ବଚା ନ ଦେଖି ଗାଈମାନେ ଧାଇଁ ଲୋଡ଼ନ୍ତି ନାନା ସ୍ଥାନେ। ଗୋପାଳେ ରଖି ନ ପାରନ୍ତି ଗୋରୁଏ ବନକୁ ଧାମନ୍ତି। ଗୋରୁଙ୍କ ଦେଖିଣ ବିକଳ ଗୋପାଳେ ପାଡ଼ନ୍ତି ଚହଳ। ସହି ନ ପାରିଲା କି ନନ୍ଦ ଡାକଇ ଗୋବିନ୍ଦ ଗୋବିନ୍ଦ। ରାମ ଗୋବିନ୍ଦ ବନମାଳି ନନ୍ଦ ଡାକିଲା ନାମ ଧରି। ଡାକଇ ବୃନ୍ଦାବନେ ପଶି ବଚା ନ ପାଇ ବ୍ରହ୍ମରାଶି। ଧ୍ୟାନେ ନିରପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମୋତେ ମାୟା କରି ବଚା ବାଳକେ ନେଲା ହରି। ମୋତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ। ଉଭୟ ରୂପ ଅଙ୍ଗୀକାର ଜଗତନାଥ ମାୟାଧର। ନିଜ ସ୍ୱଭାବ ସୁମରିଲେ ଆମ୍ଭେଣ୍ଟି ଈଶ୍ୱର ଜାଣିଲେ। ବ୍ରହ୍ମା ଶଙ୍କର ମୋର ଦାସ ସ୍ୱର୍ଗ ଭୁବନ ଚତୁର୍ଦ୍ଦଶ। ଆମ୍ଭେ ତ ଅଟୁ ପ୍ରଜାପତି ସଂସାର ସଂହାରଣ ନୀତି। ମୋହର ସଞ୍ଚିଲା ଏ ସର୍ବ କିମ୍ପା ମାଗିବି କଲା ଗର୍ବ। ଦେବେ କରିବେ ଉପହାସ ମାଗନ୍ତେ ନାହିଁ ପୌରୁଷ। କୋଟି ବ୍ରହ୍ମାଣ୍ଡ ଗର୍ଭୁଜାତ ବଚା ବାଳକ କେତେ ମାତ୍ର। ମାୟା ଭିଆଣ ଜଗନ୍ନାଥ ଗର୍ଭୁ ସକଳ କଲେ ଜାତ। ଏମନ୍ତେ ପ୍ରଭୁ ନରହରି ବଚା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପସୂତ କୃଷ୍ଣ ଦେହରୁ ହେଲେ ଜାତ। ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ। ବିବିଧ ବନ୍ଧେ କାଛା ପିନ୍ଧି ଚୂଳେ ମୟୂର ପୁଛ ବାନ୍ଧି। ଗୁଞ୍ଜରା ପାଟି ଫୁଲମାଳେ ରତ୍ନକୁଣ୍ଡଳ ଗଣ୍ଡସ୍ଥଳେ। କରପୟର ଶିକା ଡାଳି କଣ୍ଠେ ମୁକୁତା ବିଦମାଳି। ବେଣୁ କଠାଉ ସିଂଗାବେତ ଯାହାର ସ୍ୱରୂପ ଯେମନ୍ତ। ଯାହାର ବଚନ ଯେମନ୍ତ ରୂପ ବୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଜସ୍ଥୂଳ ଯାହାର ଯେମନ୍ତ କୁଣ୍ଡଳ। ଓଙ୍କାରୁ ଯେହ୍ନେ ବେଦକ୍ଷରୀ ସର୍ବସ୍ୱରୂପ ନରହରି। ରୂପୁ ଅନେକ ରୂପ କଲେ ବିଶ୍ୱ ପ୍ରପଞ୍ଚ ଦେଖାଇଲେ। ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ। ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଏ। ପ୍ରବେଶ ଗୋପପୁର ଲାଗେ ପୋଏ ନାଚନ୍ତି ନାନା ରଙ୍ଗେ। ମୁରଲି ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗ ସରି। ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତୋଳି ଧରେ। ଯେଜା ବାଳକ ଧରି କଳେ ସ୍ନେହ କରନ୍ତି କୁତୁହଳେ। ଆନନ୍ଦ କେ ପାରିବ କହି ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ। ଯଶୋଦା ରୋହିଣୀ ମିଳିଲେ ରାମକୃଷ୍ଣଙ୍କୁ କୋଳ କଲେ। ଆନନ୍ଦେ ପିଆନ୍ତି ସ୍ତନ୍ୟ ଶ୍ରୀମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଲୁଚି ଜୀବିତର ଆଜ ତବନ ସ୍ତେ ଉଛୁର। କୃଷ୍ଣ ବୋଲନ୍ତି ଶୁଣ ମାଇଁ ଗଲୁ ଥୋକାଏ ଦୂର ଯାଇ। ତେଣୁ ସେ ହୋଇଲା ଉଛୁର ଭାବେ ଭଣ୍ଡିଲେ ଚକ୍ରଧର। ଗୋବତ୍ସା ଗଲେ ଯେ ଝାଗର ଗୋପୀ ମିଳିଲେ ନିଜପୁର।
ପୁତ୍ରକୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ ଯେ ଯାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଈ ହମ୍ବାଳେ ଛାଡ଼ି ନବୋବାଇ କୋଳେ ଆବରି ବସାଲେହି ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀ ଜନଙ୍କର କୋଳେ ଧଇଲେ ଚକ୍ରଧର ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଆନ୍ତି ନରହରି। ପୁଣ୍ୟ କେ କହୁ ତାହାଙ୍କର ଯାହା ନ ପାନ୍ତି ବ୍ରହ୍ମାହର। ଏ କଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରାନ୍ତି ବସା ବନେ ଗୋପେ ମିଳନ୍ତି ରାତ୍ର ମାନେ। ଏମନ୍ତେ ପୁରିଲା ବରଷ ଶୁଣ ରାଜନ କୃଷ୍ଣ ରସ। ଦିନକେ ରାମ ଘେନି ସଙ୍ଗେ ବନେ ମିଳିଲେ ଶିରି ରଙ୍ଗେ। ପର୍ବତ ନାମ ଗୋବର୍ଦ୍ଧନ କାଳିନ୍ଦୀ ତୀରେ ବୃନ୍ଦାବନ। ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ ତଳେ ବତ୍ସାଙ୍କୁ ଅନାଇଲେ। ଦେଖି ଧାଇଁଲେ ଅତି ଖରେ ତଳେ ମିଳିଲେ ସ୍ନେହ ଭରେ। ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବନ୍ତୁ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି କରେ ଲଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ ପର୍ବତ ତଳେ ଣ ମିଳିଲେ। ଆବୋରି ଯେ ଯାହାର ବସା ହମ୍ବାଳିଲିହି ବାରେ ଇଚ୍ଛା। ସ୍ତନ୍ୟ ପିଆନ୍ତି ଦେହ ଲିହି ହୁଙ୍କାର ନାଦେ ସର୍ବଗାଈ। ଅଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ। ପୁତ୍ରକୁ କହନ୍ତି ପିଅର କିମ୍ବା ଆଣିଲ ବସା ପଳ। ପିଇଲେ ସକଳ ବାଛୁରୀ ଅଗାଳ ନ ପାରିଲୁ କରି। ମାୟା କୁମାର ମୁଖ ଚାହିଁ ଗୋପାଳେ ହୋଇଲେ କି ମୋହି। ନିଜ ବାଳକ ଦେଖି ତଳେ ସ୍ନେହ କରିଲେ କାଖ କୋଳେ। ଚୁମ୍ବନ ଦେଇ ହୃଦେ ଚାପି ସ୍ନେହେ ବୁଜିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭରି ଦେଖିଣ ରୋହିଣୀ କୁମରୀ। ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖି ଲାତ ନାହିଁ। ପୂର୍ବହୁ ସ୍ନେହ ତ ଅତ୍ୟନ୍ତ ଏ କଥା ଜାଣି ବାକେ ମନ୍ତ। ମୋତେ ତ ସନ୍ଦେହ ଲାଗିଲା କିମ୍ବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପବାଳେ। ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପିତ ବସନ କଟି ମାଝେ ମଣିକୁଣ୍ଡଳ ରବି ଗଞ୍ଜେ। ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟ କଦିଶନ୍ତି। ନିଜ ବାଳକ ବସା କାହିଁ ତତହୁଁ ଆନ ନଦୀ ସଇ। ମାୟା କି କରି ଅଛୁ ମନ୍ତେ କେମନ୍ତେ ଯିବ ଇ ପରତେ। ହସି ବୋଲନ୍ତି ନନ୍ଦବାଳା ବ୍ରହ୍ମା କଷଣ ମୋତେ ଦେଲା। ବନେ ଭୋଜନ ଦେଖି ମୋର ହରିଲ ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ ଶୁଣିବା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବତ୍ସା ହରି ନେଲା ମଞ୍ଚକୁଅର ସେ ହୋଇଲା। ବିଧାତା ବିଚାରଇ ମନେ କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତେ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମ ବିଚାରି ଏହା ମନେ ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ ବତ୍ସା ବାଳକ କୃଷ୍ଣ ମେଳେ। ମୁରଲି ବାଇ ନାନା ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ।
ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧେ ବିଜୟ ନରହରି। ଦେଖି ଚକିତ ପ୍ରଜାପତି ବନେ ଚାହଁ ଚଉକତି। ଚକିତ ଚିତେ ଛନ ଛନ ବିଧାତା ବିଚାରଇ ମନ। ବସା ବାଳକ ମୁଇ ନେହି ମାୟା ଶୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ ବସା ବାଳକେ ଛନ୍ତି ଶୋଇ। ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗୁରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ ବୋଲଇ ଏକି ବିପରୀତ। ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରି ବଇଁ ଆଜ ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବସା ଦେବି ଆଣି କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ। କରିବି କେବଳ ଉପାୟ ନପୁଣ କୋପେ ଦେବରାୟ। କୋପ କରିଣ ଶିରି ବସି ଆନ ବ୍ରହ୍ମାଏ ଭିଆଇଛି। ନୁହଁଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ। ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ବ୍ରହ୍ମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ। ଘର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ କି ଆଲୋକ। କ୍ଷଣକେ ହୋଇଲା ସଚେତ ପୁଣି ଚାହଁ ଭୟ ଚିତ୍ତ। ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ। ନୀଳ ଜଳଦ ତୁନୁ କାନ୍ତି ପୀତ ବସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ ରବି ଶଙ୍କର ତେଜ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଡ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ଶୋହେ ରୂପେ କୋଟିଏ କାମ ମହେ। କରେ କଙ୍କଣ ହୃଦେ ହାର ଚରଣେ ବାଜେଣି ନୂପୁର। କୋମଳ ତୁଳସୀର ମାଳେ କଣ୍ଠୁ ଲମ୍ବଇ ପାଦ ତଳେ। ବିକଟ କମଳ ଲୋଚନ ଅଧର ବିମ୍ବ ଫଳବନ। ଯାର ମହିମା ପରିମାଣି ବେଦ ପୁରାଣେ ନୋହେ ଜାଣି। ସ୍ତୁତି କରନ୍ତି ସୁର ମୁନି ପାଦେ କିଙ୍କର ପଦ୍ମଜନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ଖଟନ୍ତି ପୟର। ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଜନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ। ବୁଦ୍ଧି ଚେତନା ଅହଙ୍କାର ଯେତେ ଏ ମନର ବିକାର। ଯେଝା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମାଙ୍କ ସମୀପେ। ଅଣିମା ଆଦି ଅଷ୍ଟନିଧି କଳା ସ୍ୱଭାବେ କର୍ମ ସାଧି। ସୃଷ୍ଟି କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ। ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର। କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତ କୃଷ୍ଣ ମାୟା ଦେଖି ଭୟେ ବୁଝିଲା ଅଷ୍ଟ ଆଖି। ଯେସନେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋଇ ଆଗେ।
ତେସନେ ହୋଇ ବେଦବର ରହିଲା ଶ୍ରୀକୃଷ୍ଣ ଛାମୁର। ବେଦେ ଗୋଚର ନୋହେ ଯେହୁ ମହାମହିମ ମହାବାହୁ। ପ୍ରମାଣି ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମହଗତ। କଣ୍ଠେ ହୋଇଲା ପଞ୍ଚ ପ୍ରାଣ ଜାଣିଲେ କମଳାର ମଣ। ଅଦୃଶ୍ୟ ଇନ୍ଦ୍ର ଜାଲ ମାୟା ବିଶ୍ୱ ମୂରତି ଯାର କାୟା। ମନେ ବିଚାରି ଚକ୍ରଧର ଜାଣିଲେ ବ୍ରହ୍ମାର ଆତୁର। ବୋଇଲେ ଅଳପ କର୍ମର ଜ୍ଞାନ ହାରିଲା ବେଦବର। ଏବେ କରିବା କର୍ମ ଯେତେ ଧାତା କି ଜୀବ ଜୀବିତେ। ବିଚାରି ପଟଳ କାଢ଼ିଲେ ନିଜ ସ୍ୱରୂପ ଦେଖାଇଲେ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହିଁଲା ଚଉକତି। ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚଉଦିଗେ। ବନ୍ୟଜନ୍ତୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୁହଳେ। ପୁଣି ଦେଖିଲା କେହି ନାହିଁ ଚକିତେ ଚଉଦିଗେ ଚାହିଁ। ସବୟ ଚିତ୍ତେ ଛନ ଛନ ଆରତେ ବୁଝିଲା ନୟନ। ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା। କରେଣ ଅନ୍ନ ପୁଡ଼ା ଘେନି ବର୍ଷା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା। ପାଦେ ପଡ଼ିଲା ବେଦବର ଅବନୀ ଦିଶିଲା ସୁନ୍ଦର। ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତେ ଦିଶଇ। ଚାରି ମୁକୁଟ ଶିରେ ଥିଲା କୃଷ୍ଣର ଚରଣେ ଲାଗିଲା। ବେନି ଚରଣେ ଶିର ଦେଇ ଭୟେ ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର। ପାଦ ଧୋଇଲା ଚକ୍ଷୁ ଲୁହେ ମନ ନିବେଶି କୃଷ୍ଣ ପାଏ। ସତେକ ବେଳ ପାଏ ପଡ଼ି ଉଠିଲା ବେନି କର ଯୋଡ଼ି। ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବର୍ଷା ହରଣ ଏହୁ ଛାନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ। ଗର୍ବ ଗଞ୍ଜନ ଯାର ବାନା ଭକତ ଜନଙ୍କ ବଜ୍ର ସେନା। ଭକ୍ତ ବତ୍ସଳ ନର ହରି ଯାହାର ନାହିଁ ମିତ୍ର ହରି। ଶ୍ରୀକୃଷ୍ଣ ପାଦେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ବ୍ରହ୍ମଗର୍ଭଗଞ୍ଜନେ ନାମ ଚତୁର୍ଦଶୋଧ୍ୟାୟ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭାଗବତର ଏପିସୋଡ଼ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।